ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିହାର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ, ନୂଆ ଅଧ୍ୟାୟରେ। ଆଜି ଭିଡ଼ିଓ ବନେଇବାର କାରଣ ଏହିକି ଯେ ଆଉ ଓଏସ୍ଏଫ୍ ବାହାରିବ କି ନାହିଁ। ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ, ଏ କିଛି ମାସ ତଳେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁକି ଗୋଟେ ପ୍ରସ୍ତାବ ଦେଇଥିଲେ, ଡିକ୍ଲେୟାର କରିଥିଲେ କି ଓଏସ୍ଏଫ୍ ବାହାରିବ। ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରି ସିକ୍ୟୁରିଟି ଫୋର୍ସ, ଯେଉଁଥିରେ 3000 ଆମେ ଯବାନଙ୍କୁ ନିଯୁକ୍ତି ଦେବା। ଓଏସ୍ଏଫ୍ ଭାକାନ୍ସି ବାହାରିବ। ତାର ରୁଲ୍ ଆଣ୍ଡ ରେଗୁଲେସନ୍ ମଧ୍ୟ ଆପଣମାନେ ପାଇସାରିଥିବେ। ଯଦି ବି ଆପଣ ପାଇନାହାନ୍ତି, ଆପଣ ଟେଲିଗ୍ରାମ ଲିଙ୍କ୍ ଜଏନ୍ କରନ୍ତୁ। ଓଏସ୍ଏଫ୍ର ଭାକାନ୍ସି ଉପରେ ଏବଂ ତାର ରୁଲ୍ ରେଗୁଲେସନ୍, ସିଲେକ୍ସନ୍ର ରୁଲ୍ ରେଗୁଲେସନ୍ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓ ହେଉଛି ଓଏସ୍ଏଫ୍ କାହିଁକି ଆସୁନି। ଦେଖନ୍ତୁ, ଯେତେବେଳେ ପ୍ରଥମେ ଓଏସ୍ଏଫ୍ ବାହାରିଥିଲା 2016ରେ, ପ୍ରଥମ ବ୍ୟାଚ୍ ଓଏସ୍ଏଫ୍ ହେଇଥିଲା। କିନ୍ତୁ ତାର ବର୍ଷ ପୂର୍ବରୁ ଓଏସ୍ଏଫ୍ ଗୋଟିଏ ପୋଷ୍ଟ ବାହାରିବ ବୋଲି, ଓଡ଼ିଶା ପୋଲିସର ଗୋଟେ ଓଏସ୍ଏଫ୍ ଶାଖା ବାହାରିବ ବୋଲି ଡିକ୍ଲେୟାର ହେଲା। କିନ୍ତୁ ତାକୁ ଭାକାନ୍ସିର ରିକ୍ରୁଟମେଣ୍ଟ ନୋଟିସ୍ ବାହାରିବାରୁ ବର୍ଷେ ପୁରିଗଲା। ତ ଏଇଟା ମଧ୍ୟ ସେମିତି କହିହେବନି। ଦରକାର ପଡ଼ିଲେ, ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଆପଣଙ୍କର ନିଶ୍ଚୟ ବାହାରିବ। ତ କିଛି ପିଲା କମେଣ୍ଟ କରୁଛନ୍ତି କି ସାର୍, ଏଇ ବର୍ତ୍ତମାନ ସିଚୁଏସନରେ ଆମର ମୁଖ୍ୟମନ୍ତ୍ରୀ ମନ ଇଚ୍ଛା ଡିକ୍ଲେୟାର କରିଦେଉଛନ୍ତି, ତ ତାହା କେତେ ଦୂର ସତ? ଦେଖ ପିଲାମାନେ, ଏଇଟା ସତ। ରିକ୍ରୁଟମେଣ୍ଟ ଯେହେତୁ ନୋଟିସ୍ ବାହାରିଛି, ଅଫିସିଆଲ ରୁଲ୍ ରେଗୁଲେସନ୍ ବାହାରିଛି, ହବ। ଆଜି ହେଇନି ତ ପରେ କେତେବେଳେ ହବ, କିନ୍ତୁ ନିଶ୍ଚୟ ହବ। ଏଥିପାଇଁ ଧୈର୍ଯ୍ୟ ଧରନ୍ତୁ। କାହିଁକିନା ତେବେ ଯେତେବେଳେ 2018 ବ୍ୟାଚ୍ରେ ଓଏସ୍ଏବି ଆଇଆର୍ବି ବାହାରିଥିଲା, ତାପରେ ବାହାରି ନଥିଲା। କିନ୍ତୁ ଓଏସ୍ଏବି ଆଇଆର୍ବି ବାହାରିବ ବାହାରିବ ବୋଲି ଏମିତିକି 2 ବର୍ଷ ବିତିଗଲା। ପିଲାମାନେ ଭିଡ଼ିଓ ଦେଖନ୍ତି, କମେଣ୍ଟ କରନ୍ତି କି ସାର୍, ବାହାରୁନି ଓଏସ୍ଏବି ଆଇଆର୍ବି, କେବେ ରିକ୍ରୁଟମେଣ୍ଟ ହେବ, କେବେ ନୋଟିସ୍ ବାହାରିବ? ଏମିତି ବହୁତ ଦିନ ଗଡ଼ିଗଲା। ଗଡ଼ିଗଲା ପରେ ଫାଇନାଲି ଆପଣଙ୍କର ଓଏସ୍ଏବି ଆଇଆର୍ବି ରିକ୍ରୁଟମେଣ୍ଟ ଆସିଗଲା। ଆଉ ଯେଉଁ ପିଲାମାନେ ପାଇଯାଇଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ଯେଉଁ ପିଲାମାନେ ଫେଲ୍ ହେଇଛନ୍ତି, ସେମାନଙ୍କୁ ନେକ୍ସଟ କିନ୍ତୁ ତାଙ୍କର ଭଲ ଚେଷ୍ଟା କରନ୍ତୁ ନେକ୍ସଟ ଥର ପାଇବା ପାଇଁ। ଓକେ, ତ ଓଏସ୍ଏ ମଧ୍ୟ ସେଇଆ ରହିବ, ସେ ପ୍ରୋସେସ୍ ଚାଲିବ। କାହିଁକିନା ଆମର ସରକାର ଡିକ୍ଲେୟାର କରିଦେଲେ ସାଙ୍ଗେ ସାଙ୍ଗେ ତ ହେବନି ନା। ସେଥିପାଇଁ ୟା ପାଇଁ ଗୋଟେ ବୋର୍ଡ଼ ବନେଇବାକୁ ପଡ଼ିବ, ବୈଠକ ବନେଇବାକୁ ପଡ଼ିବ, ଏଥିପାଇଁ ଗୋଟେ ବଜେଟ୍ ବନେଇବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଯାହାକି ପୁରୀ ଶ୍ରୀମନ୍ଦିର ଯେମିତି ଭାକାନ୍ସି ପୋଷ୍ଟିଂ ହେବ ବୋଲି ଗୋଟେ ଡିକ୍ଲେୟାର ହେଲା, ବହୁତ ଦିନ ପରେ ଡିକ୍ଲେୟାର ହେଲା ଏବଂ ତାର ରିକ୍ରୁଟମେଣ୍ଟ ହେଇନଥିଲା। ତ କିଛି ବଟାଲିୟନରୁ ସେମିତି ଡେପୁଟେସନ୍ ଯାଇକି ଏଇଟା ପୋଷ୍ଟିଂ ହେଇଗଲା। ଓକେ, ତ ଏଇଟା ମଧ୍ୟ ଠିକ୍ ସେଇଭଳି ଆପଣଙ୍କର ଲେଟ୍ ହେଇପାରେ, କିନ୍ତୁ ନିଶ୍ଚୟ ବାହାରିବ। ପିଲାମାନେ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ କେବେ ହୁଅନ୍ତୁନି। ସଦାବେଳେ ମନକୁ ମଜବୁତ ରଖନ୍ତୁ, ଷ୍ଟ୍ରଙ୍ଗ ରଖନ୍ତୁ, ତେବେ ଯାଇକି ଆପଣ ଆଗକୁ ବଢ଼ିପାରିବେ। ଓକେ, ନାହିଁ ତ ଆପଣମାନେ ଯଦି ଧୈର୍ଯ୍ୟ ହେଇଯିବେ, ଆପଣ ସିଟ୍ ଭାଙ୍ଗିପାରିବେ ଆଉ ଆପଣ ପାଇବେ ନାହିଁ। ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ରିଟିନ୍ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। କାହିଁକି ଆପଣ ଜାଣିଥିବେ ବି, ରିସେଣ୍ଟଲି ସବୁଥିରେ ରିଟିନ୍ ଫାଷ୍ଟ ରହୁଛି। ଆଉ ରିଟିନ୍ରେ ଯେଉଁମାନେ କ୍ୱାଲିଫାଏ କରିଦେଉଛନ୍ତି, ସେମାନଙ୍କର ପାଖରେ 90% ଚାନ୍ସ ରହୁଛି ସେମାନେ ସିଲେକ୍ସନ୍ ହେବା ପାଇଁ। ଫିଜିକାଲ ଆଉ ଏତେ ହାର୍ଡ଼ ରଖିନି, ନର୍ମାଲ ଫିଜିକାଲ ଇଏ କରିଛି। ବୋନସ୍ ମାର୍କ କିଛି ନାହିଁ ଯେମିତି ଓଏସ୍ଏବି I ଭଳିକା। ତ ଏଥିରେ ମଧ୍ୟ ଆପଣ ରିଟିନ୍କୁ ଅଧିକ ଫୋକସ୍ ଦିଅନ୍ତୁ। ରିଟିନ୍ କେମିତି ବେଟର୍ କରିବେ, ସେ ହିସାବରେ ଅଧିକ ପଢ଼ାପଢ଼ି କରନ୍ତୁ। ଫିଜିକାଲକୁ ରଖନ୍ତୁ 40%, ରିଟିନ୍କୁ ରଖନ୍ତୁ 60%। ଯଦି ଆପଣ ଏଇ ଟ୍ରିକ୍ରେ ଚାଲିବେ ନା, ଆପଣଙ୍କ 100% ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ସକ୍ସେସ୍ ହେବେ। କିନ୍ତୁ ଆପଣଙ୍କୁ ମେହନତ କରିବାକୁ ପଡ଼ିବ, ପାଠ ଅଧିକ ପଢ଼ିବାକୁ ପଡ଼ିବ। ନାହିଁ ତ ଆଜିକାଲି ସୋସିଆଲ ମିଡ଼ିଆରେ ଆପଣ ଯଦି ଆକ୍ଟିଭ୍ ରହିବେ ଅଧିକ, କିଛି ଲାଭ ନାହିଁ। ଆକ୍ଟିଭ୍ ରୁହନ୍ତୁ। କେଉଁ କ୍ଷେତ୍ରରେ? ପଢ଼ାପଢ଼ି କ୍ଷେତ୍ରରେ, ଟିଚିଂ କ୍ଷେତ୍ରରେ ଆପଣ ଆକ୍ଟିଭ୍ ରହିବେ ତ ଆପଣଙ୍କ କ୍ୟାରିୟର ପାଇଁ ବେଟର୍ ହେବ। ନାହିଁ ତ ଆପଣ ଯଦି ଫାଲତୁ ରିଲ୍ସ, ସୋସିଆଲ ମିଡ଼ିଆ ଚଲେଇବେ, କିଛି ଅସୁବିଧା ନାହିଁ। ଆପଣ ଇଣ୍ଟରଭ୍ୟୁ ଦେଉଥିବେ, ଆପଣଙ୍କ ସାଙ୍ଗସାଥି ପିଲାମାନେ ସିଲେକ୍ସନ୍ ହେଉଥିବେ, ଆପଣ ସେମିତି ଇଣ୍ଟରଭ୍ୟୁ ଦେଉଥିବେ, କିଛି ଲାଭ ହେବନି। ତ ମୋ କହିବାର ଉଦ୍ଦେଶ୍ୟ ଏଇଆ କି ବର୍ତ୍ତମାନ ଟାଇମ୍ରେ ସମସ୍ତେ ରିଟିନ୍କୁ ଅଧିକ ଫୋକସ୍ ଦିଅନ୍ତୁ। ଯଦି ମୋ କଥାରେ ଆପଣଙ୍କୁ ଖରାପ ଲାଗୁଥିବ, ତେବେ ଖରାପ ଲାଗୁ, ଏଥିପାଇଁ ମୁଁ କିଛି କହିପାରିବିନି। ଯଦି ଆପଣ ଭାବୁଥିବେ ଏ କଥାଟା ଖରାପ ହେଲେ ବି, ମନେ ରଖନ୍ତୁ, ସଦାବେଳେ ଠିକ୍ କଥା ହିଁ ଖରାପ ଲାଗିଥାଏ। ତ ମୁଁ ସେଇ କଥା ହିଁ କହୁଛି ଯେଉଁଟାକି ଆପଣଙ୍କ କ୍ୟାରିୟରରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓରେ କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।